ଆଜିକାଲିକା ସମାଜର ପିଲାମାନେ ନଷ୍ଟ ଆଡକୁ ଗତି କରୁଛନ୍ତି। ନିଜେ ତ ନିଶା ଦ୍ରବ୍ୟ ଖାଉଛନ୍ତି, ଆଉ ଅନ୍ୟମାନଙ୍କୁ ମଧ୍ୟ ନିଶା ଦ୍ରବ୍ୟ ଖାଇବା ପାଇଁ ବାଧ୍ୟ କରୁଛନ୍ତି। ଆଉ ଯୋଉମାନେ ସେମାନଙ୍କ କଥା ନ ଶୁଣିକିରି ନିଶା ଦ୍ରବ୍ୟ ଖାଉନାହାନ୍ତି, ସେମାନଙ୍କୁ ଏମାନେ ମାଡ ମାରୁଛନ୍ତି। ଶୁଣନ୍ତୁ ଏଇ ଖବରଟିକୁ। ଡ୍ରଗ୍ସ ନ ଖାଇବାରୁ ଛାତ୍ରଙ୍କୁ ନିସ୍ତୁକ ମାଡ଼। ପାଇଖାନା ପାଣି ପିଆଇଲେ, ଚଟାଣ ଚଟାଇଲେ। କଲେଜ ଭିତରେ ଭୟଙ୍କର କାଣ୍ଡ। ଭୁବନେଶ୍ୱର ଉପକଣ୍ଠରେ ଥିବା ଏକ ଘରୋଇ ୟୁନିଭର୍ସିଟିରୁ ସାମ୍ନାକୁ ଆସିଛି ଏଭଳି ଏକ ବର୍ବର ଘଟଣା। ଡ୍ରଗ୍ସ ସେବନ ନ କରିବାରୁ କଲେଜରେ ଜଣେ ଛାତ୍ରଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଇଥିବାର ସାଂଘାତିକ ଅଭିଯୋଗ ହୋଇଛି। ପୀଡ଼ିତ ଛାତ୍ରଙ୍କ କିଛି ସହପାଠୀ ଓ ସିନିୟର ଛାତ୍ର ତାଙ୍କୁ ମାରଣାନ୍ତକ ଆକ୍ରମଣ କରିଛନ୍ତି। ଏଭଳିଆ ଘଟଣା ଶୁଣିବା ପରେ ଏଇ ଘଟଣା ଉପରେ ନିଶ୍ଚିନ୍ତ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର ଥିଲା। କାହିଁକି ନା ଏଭଳିଆ ଉଦ୍ଧତ ପିଲାମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ନିହାତି ଦରକାର ଥିଲା। ନା କଣ ଭାଇମାନେ, ଠିକ କହିଲି ନା ନାଇଁ?